ଆଜିର ଟପିକ୍ ହେଲା ମାଇକ୍ରୋସଫ୍ଟ ୱାର୍ଡ 2007। ଯେକୌଣସି ଅଫିସିଆଲ କାମ କରିବା ପାଇଁ ଆମର ଗୋଟେ ସଫ୍ଟୱେୟାର ରହିଛି ଯେଉଁଟା ଆମେ ଅଫିସ ପ୍ୟାକେଜ ବୋଲି ମଧ୍ୟ କହୁଛୁ, ଏବଂ ସେ ଅଫିସ ପ୍ୟାକେଜରେ ଆପଣଙ୍କର ଆସୁଛି କି ନା ଏମ୍ଏସ୍ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏଗୁଡ଼ା ସବୁ ରହିଛି। ତ ଆଜି ଆମେ ଆଲୋଚନା କରିବା ଏମ୍ଏସ୍ ୱାର୍ଡ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା ୱେଲକମ୍ କରୁଛି ଆପଣମାନଙ୍କୁ ଆପଣଙ୍କର ମୟୂରଭଞ୍ଜା ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମାଇକ୍ରୋସଫ୍ଟ ୱାର୍ଡ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ୱାର୍ଡ ପ୍ରୋସେସର ବିଷୟରେ। ହ୍ୱାଟ୍ ଇଜ୍ ୱାର୍ଡ ପ୍ରୋସେସର? ୱାର୍ଡ ପ୍ରୋସେସର କାହାକୁ କୁହାଯାଉଛି? ୱାର୍ଡ ପ୍ରୋସେସର ଇଜ୍ ୱାନ୍ ଟାଇପ୍ ଅଫ୍ ଆପ୍ଲିକେସନ୍ ସଫ୍ଟୱେୟାର ହୁଇଚ୍ ଇଜ୍ ୟୁଜ୍ ଟୁ କ୍ରିଏଟ୍ ଆଣ୍ଡ ଏଡିଟ୍ ଏ ଡକ୍ୟୁମେଣ୍ଟ। ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ ଆମର ସଫ୍ଟୱେୟାର ଯେଉଁ ରହିଛି ସିଷ୍ଟମ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର ଆମେ କହୁଛେ। ଯଦି ଆପଣ ସିଷ୍ଟମ୍ ସଫ୍ଟୱେୟାର ବା ଆପ୍ଲିକେସନ୍ ସଫ୍ଟୱେୟାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ୱାର୍ଡ ପ୍ରୋସେସର ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଯାହାକୁ ୟୁଜ୍ କରାହେଉଛି କ'ଣ ପାଇଁ ନା ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିବା ଆଉ ଏଡିଟ୍ କରିବା ପାଇଁ। ୱାର୍ଡ ପ୍ରୋସେସର ଏକ୍ଜାମ୍ପଲ ଯଦି ଆମେ ଦେଖିବା, ସେଗୁଡ଼ା ହେଉଛି ମାଇକ୍ରୋସଫ୍ଟ ୱାର୍ଡ, ୱାର୍ଡ ଷ୍ଟାର, ୱାର୍ଡ ପରଫେକ୍ଟ ଏଟ୍ସେଟ୍ରା। ଏଇଗୁଡ଼ା ହେଉଛି ସବୁ ଆପଣଙ୍କର ୱାର୍ଡ ପ୍ରୋସେସର ଏକ୍ଜାମ୍ପଲ। ସେମାନଙ୍କ ଭିତରୁ ମାଇକ୍ରୋସଫ୍ଟ ୱାର୍ଡ ଇଜ୍ ମୋଷ୍ଟ ପପୁଲାର। ତାହେଲେ ୟୁଜ୍ କ'ଣ କ'ଣ ରହିଛି ସବୁ ୱାର୍ଡ ପ୍ରୋସେସରକୁ ଆମେ କାହିଁକି ୟୁଜ୍ କରିବା? ସେଗୁଡ଼ା ହେଉଛି କ୍ରିଏଟିଂ ଏ ଡକ୍ୟୁମେଣ୍ଟ, ଗୋଟେ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ, ଏଡିଟିଂ ଦ ଡକ୍ୟୁମେଣ୍ଟ ଆଫ୍ଟର କ୍ରିଏଟିଂ, ଡକ୍ୟୁମେଣ୍ଟକୁ କ୍ରିଏଟ୍ କଲା ପରେ ଏଡିଟିଂ କରିପାରିବା ତାକୁ ଆମେ। କ୍ରିଏଟିଂ କିପରି କରିବେ, ଏଡିଟିଂ କିପରି କରିବେ, ସେଗୁଡ଼ା ମୁଁ ଆଗକୁ କହିବି। ତାପରେ କ'ଣ ରହିଛି, ବିଭିନ୍ନ ପ୍ରକାର ଫର୍ମାଟ୍ ସେଠି ରହିଛି ଯେଉଁଥିପାଇଁ ଡକ୍ୟୁମେଣ୍ଟକୁ ମାନେ ୟୁଜିଂ ଭେରିଅସ୍ ଫର୍ମାଟ୍ ଟୁ ଦ ଡକ୍ୟୁମେଣ୍ଟ, ବିଭିନ୍ନ ଫର୍ମାଟ୍ ଦେଇକି ଡକ୍ୟୁମେଣ୍ଟକୁ ଆମେ ସଜାଇ ପାରିବା। ସ୍ପେଲିଂ ଆଉ ଗ୍ରାମାର ଚେକ୍ ରହିଛି, କାହିଁକି ଏଭଏଡିଂ କମନ୍ ଟାଇପିଂ ମିଷ୍ଟେକ୍। ଛୋଟ ଛୋଟ ଟାଇପିଂ କଲାବେଳେ ଯେଉଁ ଆମେ ମିଷ୍ଟେକ୍ କରୁଛେ ସେଗୁଡ଼ାକୁ ଏଭଏଡ୍ କରିବା ପାଇଁ ତା ଦେହରେ ଗୋଟେ ଅପସନ୍ ରହିଛି ଯାହାକୁ ଆମେ କହୁଛେ କ'ଣ ନା ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଅପସନ୍। ପ୍ରିଣ୍ଟିଂ ଦ ଡକ୍ୟୁମେଣ୍ଟ ୟୁଜିଂ ପ୍ରିଣ୍ଟର, ଯଦି ପ୍ରିଣ୍ଟର ଲାଗିଥିବ ତାହେଲେ ପ୍ରିଣ୍ଟିଂ ମଧ୍ୟ କରିପାରିବେ। ୱାର୍ଡ ପ୍ରୋସେସରକୁ ବିଭିନ୍ନ ୱେରେ ୟୁଜ୍ କରାଯାଇପାରିବ, ଆହୁରି ବହୁତ ସାରା ଅଛି ଯେମିତିକି ମେଲ୍ ମର୍ଜ ଏଇଭଳିଆ ସବୁ ବହୁତ ଅଛି। ତ ମାଇକ୍ରୋସଫ୍ଟ ୱାର୍ଡ କାହାକୁ କୁହାଯାଏ ବର୍ତ୍ତମାନ ଆମେ ଦେଖିବା। ମାଇକ୍ରୋସଫ୍ଟ ୱାର୍ଡ ଇଜ୍ ଏ ୱିଣ୍ଡୋ ବେସ୍ଡ ୱାର୍ଡ ପ୍ରୋସେସର ଡେଭଲପ୍ ବାଇ ମାଇକ୍ରୋସଫ୍ଟ କର୍ପୋରେସନ ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ୱାର୍ଡ ପ୍ରୋସେସରରୁ ଆସିଲା ଆପଣଙ୍କର କି ନା ମାଇକ୍ରୋସଫ୍ଟ ୱାର୍ଡ। ଆପଣମାନେ ଭଲ ଭାବରେ ଜାଣିଥିବେ ସଫ୍ଟୱେୟାର ଭର୍ସନ ସବୁ ରହିଥାଏ, ସେଇଗୁଡ଼ା ହେଉଛି ମାଇକ୍ରୋସଫ୍ଟ ୱାର୍ଡ 2000, ମାଇକ୍ରୋସଫ୍ଟ ୱାର୍ଡ 2003, 2007, 2010 ଏଇଭଳିଆ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, 2019 ଏମିତି ସବୁ ଚାଲିଛି। ତ ଆଜି ଆମେ ଆଲୋଚନା କରିବା ମାଇକ୍ରୋସଫ୍ଟ ୱାର୍ଡ 2007 ବିଷୟରେ। ତ ମାଇକ୍ରୋସଫ୍ଟ ୱାର୍ଡ 2007କୁ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ବଟନ୍କୁ ଯିବା ପାଇଁ ପଡ଼ିବ, ଅଲ୍ ପ୍ରୋଗ୍ରାମ୍କୁ ଯାଇ ମାଇକ୍ରୋସଫ୍ଟ ଅଫିସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ 2007 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ 2007 ଉପରେ କ୍ଲିକ୍ କଲା ପରେ ଏଭଳିଆ ଆପଣ ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଡକ୍ୟୁମେଣ୍ଟ ୱାନ୍ ମାଇକ୍ରୋସଫ୍ଟ ୱାର୍ଡ ଯେଉଁ ଲେଖାହେଇଛି ତାକୁ କ'ଣ କୁହାହେଉଛି ନା ଟାଇଟେଲ୍ ବାର୍। ତାପରେ ଲେଫ୍ଟ ସାଇଡ଼୍ରେ ଯେଉଁ ରହିଲା ଏହାକୁ କ'ଣ କୁହାହେଉଛି ନା ଅଫିସ୍ ବଟନ୍। ଅଫିସ୍ ବଟନ୍ ଦ୍ୱାରା ଆପଣ ଯେକୌଣସି ମାନେ ଗୋଟେ ଡକ୍ୟୁମେଣ୍ଟସ୍କୁ ସେଭ୍ କରିପାରିବେ, ଓପେନ୍ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ତାପରେ ଯେଉଁ ରହିଲା ଏହାକୁ କୁହାହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ବାର୍। ଇଏ ଗୋଟେ ହେଉଛି କଷ୍ଟମାଇଜେବୁଲ୍ ଟୁଲ୍ବାର୍ ଯେଉଁଥିରେ କି ଆପଣ ଯେକୌଣସି ଟୁଲ୍କୁ କଷ୍ଟମାଇଜ୍ କରିପାରିବେ। ଅର୍ଥାତ୍ ଏଠି ଆପଣ ଦେଖନ୍ତୁ ଅଫିସ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ସେଭ୍ ଅପସନ୍ କିମ୍ବା ଓପେନ୍ ଅପସନ୍ ଏଗୁଡ଼ା ସବୁ ପାଇପାରୁଛନ୍ତି, ତ ଏଠି କଷ୍ଟମାଇଜ୍ କରିପାରିବେ। କେମିତି କଷ୍ଟମାଇଜ୍ କରିବେ, କ୍ୱିକ୍ ଆକ୍ସେସ୍ ଟୁଲ୍ବାର୍ର ରାଇଟ୍ ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ବଟନ୍ ଦେଇଛି, ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେକୌଣସି ଟୁଲ୍କୁ ଆପଣ କଷ୍ଟମାଇଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଠି ସେଭ୍ ଆଇକନ୍ ଅଛି, ଓପେନ୍ ନାହିଁ, ନ୍ୟୁ ନାହିଁ। ତ ଓପେନ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା ଏଠି ଗୋଟେ ଓପେନ୍ ଆଇକନ୍ ଦେଖନ୍ତୁ ଆସିଲା। ତ ଏହାକୁ କୁହାଯାଉଛି କଷ୍ଟମାଇଜେବୁଲ୍ ଟୁଲ୍ବାର୍ ବା କ୍ୱିକ୍ ଆକ୍ସେସ୍ ଟୁଲ୍ବାର୍ ବୋଲି କୁହାଯାଉଛି। ତାପରେ ଏଇଠୁ ଏପଟୁ ଯେଉଁ ଦେଖୁଛନ୍ତି ଆପଣଙ୍କର ଏଇଠୁ ଦେଖନ୍ତୁ, ଏଇଠୁ ଆପଣଙ୍କର ଏଇଗୁଡ଼ା ଯେଉଁ ଦେଖୁଛନ୍ତି ଏଗୁଡ଼ାକୁ କ'ଣ କୁହାଯାଉଛି ନା ରିବନ୍ ବୋଲିକି କୁହାଯାଉଛି। ଟୋଟାଲ ଏଇଗୁଡ଼ା ଆପଣ ରିବନ୍କୁ ସୋ ବା ହାଇଡ଼୍ ବି କରିପାରିବେ। ଏଗୁଡ଼ାକୁ କୁହାଯାଉଛି ଆପଣଙ୍କର ଟ୍ୟାବ୍, ଏଗୁଡ଼ା ହେଉଛି ହୋମ୍ ଟ୍ୟାବ୍, ଇନସର୍ଟ, ପେଜ୍ ଲେଆଉଟ୍, ରେଫରେନ୍ସ ଏଇଭଳିଆ ସବୁ ଏଗୁଡ଼ାକୁ କୁହାହେଉଛି କ'ଣ ନା ଟ୍ୟାବ୍। ତ
ଟ୍ୟାବ୍ ଉପରେ ଆପଣ ଯଦି ଡବଲ କ୍ଲିକ୍ କରିବେ ବା ରାଇଟ୍ କ୍ଲିକ୍ କରିକି ମିନିମାଇଜ୍ ଦ ରିବନ୍, ତାହେଲେ ଦେଖନ୍ତୁ ରିବନ୍ ହାଇଡ଼୍ ହେଇଯିବ, କେବଳ ଟ୍ୟାବ୍ ରହିବ। ଏଗୁଡ଼ାକୁ କହୁଛି ରିବନ୍। ସୋ କରିବା ପାଇଁ ପୁଣି ରାଇଟ୍ କ୍ଲିକ୍ କରିବେ ଯେକୌଣସି ଟ୍ୟାବ୍ ଉପରେ, ହୋମ୍ ଟ୍ୟାବ୍ରେ ହିଁ କ୍ଲିକ୍ କରିବେ, ସେମିତି କିଛି ମାନେ ନାହିଁ। ରାଇଟ୍ କ୍ଲିକ୍ କରିବେ, ତାପରେ ପୁଣି ମିନିମାଇଜ୍ ଯେଉଁ ଚେକ୍ କରିଛନ୍ତି ତାକୁ ଅନ୍ଚେକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ରିବନ୍ ଆପଣଙ୍କର ସୋ ହେଲା, ତାହେଲେ ଏଗୁଡ଼ାକୁ କୁହାଗଲା ଟ୍ୟାବ୍। ଏଗୁଡ଼ାକୁ କୁହାହେଉଛି ଡାଇଲଗ୍ ବକ୍ସ। ଇଏ ହେଲା କ୍ଲିପ୍ବୋର୍ଡ ଡାଇଲଗ୍ ବକ୍ସ, ଇଏ ହେଲା ଫଣ୍ଟ ଡାଇଲଗ୍ ବକ୍ସ, ପାରାଗ୍ରାଫ୍, ଷ୍ଟାଇଲ୍, ଏଡିଟିଂ, ଏଇଗୁଡ଼ା ସବୁ ହେଉଛି ଡାଇଲଗ୍ ବକ୍ସ। ଡାଇଲଗ୍ ବକ୍ସ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଅପସନ୍ ସବୁ ରହିଛି, ସେଗୁଡ଼ାକୁ ଆମେ ୟୁଜ୍ କରିବା, ଆଗକୁ ଧୀରେ ଧୀରେ ୟୁଜ୍ କରିବା। ତା ତଳକୁ ଦେଖନ୍ତୁ ଆସିଲା, ଇଏ ହେଲା ଆପଣଙ୍କର ହରିଜେଣ୍ଟାଲ୍ ରୁଲର୍ ବାର୍, ଏପଟେ ହେଲା ଭର୍ଟିକାଲ୍ ରୁଲର୍ ବାର୍। ହରିଜେଣ୍ଟାଲ୍ ରୁଲର୍ ବାର୍ ବା ଭର୍ଟିକାଲ୍ ରୁଲର୍ ବାର୍, ଏଗୁଡ଼ାକୁ ରୁଲର୍ ବାର୍କୁ କାହିଁକି ୟୁଜ୍ କରାଯାଏ ନା, ମାର୍ଜିନ୍କୁ ସେଟ୍ କରିବା ପାଇଁ। ଯେଉଁ ହ୍ୱାଇଟ୍ ସ୍କ୍ରିନ୍ ଦେଖୁଛନ୍ତି, ଇଏ ଆସିଲା ଆପଣଙ୍କର ୱାର୍କ ଏରିଆ ବା ତାକୁ ଫିଲ୍ଡ ଏରିଆ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ଯେଉଁଠି ଆମେ କାମ କରିବା, ୱେୟାର୍ ୟୁ କ୍ୟାନ୍ ୱାର୍କ ୱିଥ୍। ତାପରେ ଏପଟେ ଯେଉଁ ବ୍ଲିଙ୍କିଂ ହେଉଛି ଦେଖନ୍ତୁ, ୟାକୁ କୁହାହେଉଛି ଆପଣଙ୍କର କର୍ସର୍। କର୍ସର୍ ଅର୍ଥାତ୍ ଏ ଥିନ୍ ଲାଇନ୍ ବ୍ଲିଙ୍କିଂ ଅନ୍ ୱାର୍କ ଏରିଆ, ଇଏ ହେଉଛି କର୍ସର୍। ଇଏ ଆମକୁ ଟାଇପିଂ କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଆପଣଙ୍କର ତା ତଳେ ରହିଲା ସବୁଠୁ ତଳେ, ୟାକୁ କୁହାହେଉଛି ଷ୍ଟାଟସ୍ ବାର୍, ଅର୍ଥାତ୍ ଇଏ ଷ୍ଟାଟସ୍ ସୋ କରିବ ଆପଣଙ୍କର। କେମିତି ଷ୍ଟାଟସ୍ ସୋ କରିବ, ଏପଟେ ଦେଖନ୍ତୁ ପେଜ୍ ନମ୍ବର, ଏପଟେ ୱାର୍ଡ଼ସ୍ କାଉଣ୍ଟ କରିବ। ଏଠି ଦେଖନ୍ତୁ ଯେଉଁ ଷ୍ଟାଟସ୍ ବାର୍ରେ ଯେଉଁ ପେଜ୍ ନମ୍ବର ଅଛି, ବର୍ତ୍ତମାନ ଆମେ ପେଜ୍ ନମ୍ବର ୱାନ୍ରେ ଅଛେ ଏବଂ ଗୋଟିଏ ହିଁ ପେଜ୍ ନେଇଛେ, ଗୋଟାଏ ପେଜ୍ ନେଇଛେ ଏବଂ ପେଜ୍ ନମ୍ବର ୱାନ୍ରେ ଅଛେ। ତେଣୁ ଏଠି ଲେଖା ଆସୁଛି ପେଜ୍ ୱାନ୍ ଅଫ୍ ୱାନ୍। ତାପରେ ୱାର୍ଡ଼ସ୍ ଏଠି ଜିରୋ ଅଛି, ଯଦି ଆମେ ଏଠି ଲେଖିବା ଏମ୍ ଏସ୍ ୱାର୍ଡ଼, ଏ ଦେଖନ୍ତୁ ଦୁଇଟା ୱାର୍ଡ଼ ଦେଖେଇଲା ବର୍ତ୍ତମାନ। ତ ଏଇଭଳିଆ ଷ୍ଟାଟସ୍ ବାର୍ରେ ଆପଣ ଷ୍ଟାଟସ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ୱାର୍ଡ଼ ପ୍ରୋସେସର୍ କାହାକୁ କୁହାଯାଏ, ତା'ର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ବିଷୟରେ ଆମେ ଜାଣିଲେ, ୟୁଜ୍ ବିଷୟରେ ଜାଣିଲେ, ମାଇକ୍ରୋସଫ୍ଟ ୱାର୍ଡ଼ କାହାକୁ କୁହାଯାଏ ଜାଣିଲେ, ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ର ବିଭିନ୍ନ ପ୍ରକାର ଭର୍ସନ୍ ବିଷୟରେ ଜାଣିଲେ, ତା ସହିତ ମାଇକ୍ରୋସଫ୍ଟ ୱାର୍ଡ଼ 2007ର ବିଭିନ୍ନ ପାର୍ଟସ୍ ବିଷୟରେ ମଧ୍ୟ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଦେଖିବା ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କିପରି କରିବା, ମାନେ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିବା, ଏଡିଟିଂ କରିବା, ବିଭିନ୍ନ ଫର୍ମାଟ୍ ଦେଇକି ତାକୁ କିପରି ସଜାଇ ପାରିବା, ସେ ବିଷୟରେ ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।